48 ବର୍ଷ ପରେ ବି ମିଳିଲାନି କ୍ଷତିପୂରଣ। ପ୍ରତିବାଦରେ ଜଳ ଭଣ୍ଡାରରେ ବିସ୍ଥାପିତଙ୍କ ଜଳ ସତ୍ୟାଗ୍ରହ, ପାଣିରେ ବୁଡ଼ି ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘର ରଣହୁଙ୍କାର, କେବେ ମିଳିବ ରେଙ୍ଗାଳି ବିସ୍ଥାପିତଙ୍କୁ କ୍ଷତିପୂରଣ। 48 ବର୍ଷ ପରେ ବି ରେଙ୍ଗାଳି ବୁଡ଼ି ବିସ୍ଥାପିତଙ୍କୁ ମିଳିଲାନି କ୍ଷତିପୂରଣ। ଅନୁଗୁଳ ଜିଲ୍ଲା ପାଲହଡ଼ା ଦ୍ୱିତୀୟ ଚିକିଲାର ଜଳଭଣ୍ଡାରରେ ଜଳ ସତ୍ୟାଗ୍ରହ କରି ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ରେଙ୍ଗାଳି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜା ସଂଘ। ପାଲହଡ଼ାର କୁଣ୍ଡେଇବିରା ମନ୍ଦିରରୁ ସଂକଳ୍ପ କରି ସାତ ଦଫା ଦାବି ନେଇ କରିଛନ୍ତି ଜଳ ସତ୍ୟାଗ୍ରହ। 40 ବର୍ଷ ହେଇଗଲାଣି, ଆମର ବହୁତ ନାନାବିଧ ସମସ୍ୟା ଅଛି, ଏପର୍ଯ୍ୟନ୍ତ ଗୋଟିଏ ବି ସମସ୍ୟା ପୂରଣ ହୋଇପାରିଲାନି। ସେତେବେଳେ ଯେଉଁ କ୍ଷତିପୂରଣ ଦେଲେ ବହୁତ ସର୍ବନିମ୍ନ କ୍ଷତିପୂରଣ ଦେଲେ, ଯେଉଁମାନେ କେସ୍ କଲେ ସେମାନେ ଅଧିକା ଟଙ୍କା ପାଇଲେ, କିନ୍ତୁ ଯେଉଁମାନେ କେସ୍ କରିପାରିଲେ ନାହିଁ ପ୍ରାୟ 80% ଲୋକ ସେମାନେ ଆଜି ବର୍ଦ୍ଧିତ କ୍ଷତିପୂରଣରୁ ବଞ୍ଚିତ ହୋଇଛନ୍ତି। 2010 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ଯେଉଁମାନେ ଏକର ପ୍ରତି 50,000 ଟଙ୍କା ଏକ୍ସଗ୍ରାସିଆ ପଇସା ଦେବେ, ଯେଉଁମାନେ କମ୍ କ୍ଷତିପୂରଣ ପାଇଛନ୍ତି। ଯେଉଁ 256 ଗାଁ ବିସ୍ଥାପିତ ହୋଇକରି ପାଲଡ଼ା ବାରକୋଟ କଣିଆ ବିଭିନ୍ନ ଗାଁରେ ବିସ୍ଥାପିତ ହେଲେ ଏବଂ ସ୍ଥାପନ କରାଗଲା, ସେମାନଙ୍କୁ ତାଙ୍କର ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଗଲା ନାହିଁ, ସେମାନଙ୍କୁ ପଟ୍ଟା ଦିଆଗଲା, ତାଙ୍କର ଜମି ଚିହ୍ନଟ କରାଗଲା ନାହିଁ। ପୂର୍ବରୁ ରେଙ୍ଗାଳି ନଦୀବନ୍ଧ ଯୋଜନା ଦ୍ୱାରା ବିସ୍ଥାପିତ ହୋଇଥିବା ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଥିଲା କ୍ଷତିପୂରଣ ରାଶି। ସେ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଙ୍ଗାଳି ଯୋଜନା ପାଇଁ ମୋଟ 236 କୋଟି ରାଜସ୍ୱ ଗାଁର ପ୍ରାୟ 13,000 କୁଟୁମ୍ବ ବାସହରା ହେଲେ। ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ଅଭାବରୁ ଏଭଳି ହଜାର ହଜାର କୁଟୁମ୍ବ ହନ୍ତସନ୍ତ ହେଉଛନ୍ତି। ଆମକୁ ଯେତେବେଳେ ଉଠେଇଲା ନାଠି ଚାର୍ଜ କଲା, ପୁଲିସ ଘର ଘର ଝୁକିକିରି ମାଡ଼ ଦେଲା, କାନ୍ଦି କାନ୍ଦି ଯାଇଛୁ। ସରକାର ଏବେ ଯାକେ କିଛି ବୁଝିଲାନି। ବର୍ତ୍ତମାନ ସାତ ଦଫା ନାଗି ସତ୍ୟାଗ୍ରହ, ଜଳ ସତ୍ୟାଗ୍ରହରେ ଆମେ ଆନ୍ଦୋଳନରେ ଭାଗ ନେଇଛୁ। ଏଇ ପର୍ଯ୍ୟନ୍ତ ପୂରଣ ନ ହେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏଇ ଜଳରେ ବୁଡ଼ିଯିବୁ ପଛେ ଉଠିବୁ ନାହିଁ। ବିସ୍ଥାପିତଙ୍କ ଏ ଜଳ ସତ୍ୟାଗ୍ରହ ପରେ ଭାଙ୍ଗିବ ତ ରାଜ୍ୟ ସରକାରଙ୍କ ନିଦ, କେବେ ଏମାନଙ୍କୁ ମିଳିବ କ୍ଷତିପୂରଣ ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ପାଲହଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ହରିଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।